ଆବେ ୟାର ଏ ଛତା ମତେ ବହୁତ ପରିଶାନ କଲାଣି। ଆକୁ କଣ କରିବି କହିଲୁ? ଆଉ ଲାଲ କଲର ଏମିତିରେ ବି ମତେ ପସନ୍ଦ ନାହିଁ। କାହିଁ, ତୋର କଣ ଅସୁବିଧା ହେଲା କି? ତତେ କଣ ଛତା ଭଲ ଲାଗୁନି? ଆଣେ ଦେ, ମତେ ଦେ। କହିବା ପାଇଁ କଣ ଚାହୁଁଛୁ ତୁ? ଏବେ ଛତା ନଥିଲେ ତମେ କେତେ ଅସୁବିଧାରେ ଯାଇଥାନ୍ତ ମତେ କହିଲ? ଆଟଲିଷ୍ଟ ସେତିକିରୁ ତ ତମକୁ ରକ୍ଷା ଦଉଛି ଏ। ତମକୁ ଦରକାର ନାହିଁ। ଏମିତିରେ ବି ତୁ ଲାଲ କଲର ମତେ ପସନ୍ଦ ନାହିଁ। ଆଉ ଛତା ମୋ ପାଖରେ ରହିଲେ ବି କିଛି କାମ ନାହିଁ। ଛାଡେ, ତୋର ଭଳିଆ ମତଲବୀ ଲୋକ କଣ ବୁଝିବେ ଛତାର କିମତ କଣ। ହୁଁ, ତୁ ମତେ ବୁଝେଇକି କହ, ଏ ଛତା ରହିଲେ ମୋର କଣ କାମରେ ଆସିବ କହିଲୁ? ଥାଉ ଥାଉ, ତୁ ଆଉ ବେଶୀ ଓଭର ଆକ୍ଟିଂ କରନା ହେଲା। ତତେ ଯଦି ଛତା ଇଚ୍ଛା ନାହିଁ ମୁଁ ରଖୁଛି, କାରଣ ଆର ଫାଇଦା ମୁଁ ଜାଣିଛି କଣ। ଦେଖେ, ଇଏ ଅନେକ ଲୋକର ଜୀବନ ବଞ୍ଚେଇଛି, ପ୍ରଥମ କଥା ତ ହେଲା। ଦ୍ୱିତୀୟ କଥା ଏହା କି ମାନେ ବର୍ଷାରୁ, ଖରାରୁ ସବୁଥିରୁ ଭାଇ ମୁକ୍ତି ଦେଉଛି। ମାନେ ଯାହାହେଲେ ବି ଆଟଲିଷ୍ଟ ତମର ମୋବାଇଲ, ଫୋନ, ବ୍ୟାଗ୍ ଏସବୁ ତ ବଞ୍ଚଉଛି ନା ବର୍ଷାରୁ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କୁ ଛତା ଇଚ୍ଛା ନା ଇଚ୍ଛା ନାହିଁ?